नमस्कार अर्गस अपडेट को स्वागत कर चिन्मय प्रथमे देखिबा हेडलाइंस। बालेश्वर ओडंग पंचायत 68 नंबर बूथ रे उत्तेजना, बीजेपी पोलिंग एजेंट को माड़ मारी दुर्वृत्त फेरार। सेपटे 1 नंबर वार्ड रे बीजेपी टंका बांटुवा अभियोग रे महिला अटक। 60 नंबर बूथ रे चिड़ी बांटुची पुलिस। तीर्तोल रु भी आसला सांघातिक अभियोग। वोट ग्रहण रे हेरफेर, घरे नथिबा बेले जणे वोटर को नारे चंचकता करी वोट दिया जाइथिबा अभियोग। अनशन रे पसिले 80 वर्षीय वृद्धा। बालेश्वर और तीर्तोल उपनिर्वाचन पर मतदान जारी। दिन 12 सुधा बालेश्वर में 27.66% वोटिंग, तीर्तोल में 39.66% मतदान। कोविड कटकणा रे लागि चली वोट ग्रहण। बिहार में द्वितीय पर्याय वोट ग्रहण जारी। कोविड कटकण से 17 जिलार 94 सीट पर चली मतदान। दिन 12 सुधा बिहार में 32.44% वोटिंग, प्रति बूथ में सुरक्षा कड़ाकड़ी। राजधानी में मातिले गंजे माफिया, दामी कारे कंधमाल भुवनेश्वर को आसुला गंजे, पुलिस हाथ में दुई अभियुक्त, लक्षाधिक टंकार गंजे जबत। गंजाम प्रमोदीन को न्याय केबे, हत्यार 6 मास पर कार्यानुष्ठान सुन। सीबीआई तदंत दाबी में आरडीसी कार्यालय सम्मुखे परिवार लोकों धारणा, संदेहजनक भाव नदीपठार उद्धार होता मृतदेह। आज 1201 नुआ पॉजिटिव चिन्हट, संगरोधर 697 और लोकाल केस 504। आउ 12 जीवन नेला महामारी, राज्य में मोट करोना मृत्यु संख्या 1352 को प्रति। बुलेटिन आरंभ करिबा उपनिर्वाचन संपर्कित खबर रो। बालेश्वर ओडंग पंचायत रे उत्तेजना, 68 नंबर बूथ रे गंडगोल। बूथ रे बीजेपी पोलिंग एजेंट को माड़, जहाँ पूरा अंचल रे उत्तेजना देखा देछि। यापर घटनास्थल रे पुलिस फोर्स मुतयन करा जैछि, तबे दुर्बृत्त जनक घटनास्थल रु फेरार हो जैछि। पूरा शासन कल साजिश बीजेडी एजेंट देखूँ। तो बालेश्वर में मतदान चलता बेले केमी चिरकुटी बंटा चली, निजे पुलिस अफिसर जनक चिरकुटी बांटुवार दृश्य देखाई। बालेश्वर बूथ नंबर 160 वीडियो एवं वायरल होबार लगी। बूथ में नियोजित पुलिस सुरक्षा दायित्व में ना शासक दलपाई, पुलिस दायित्व को नहीं उठी प्रश्न। निर्दिष्ट दलपाई काम करुच्ची कि पुलिस, यह कौन आचरण विधि उल्लंघन नुहे कि? अंपटे बालेश्वर 1 नंबर वार्ड और 160 नंबर बुथ्र घटना संपर्क में प्रतिक्रिया रखिंट निर्वाचन अधिकारी सुशील कुमार लोहानी। से कहते घटना संपर्क में जानापर तदंत निर्देश दि जाए, पुलिस यार तदंत कर तेज निर्दिष्ट प्रमाण मिले ना, एवं तदंत जारी रही। सेटा हमें मीडिया बुझीछ, पुलिस इनक्वारी करते खबर रिटर्न रिपोर्ट आसनी, जे खबर मुझे कलेक्टर टू पचारिके बुझी किसी प्रूफ हो पारी ना, किंतु से पुलिस तंग इन्वेस्टिगेशन चालू। तबे आसिबा परवर्ती खबर को, परखी पंचायत 9 नंबर वार्ड रो जंगलघेरी गाँव 30 रु ऊर्ध परिवार 126 वोटर और परखी विकास मंच समस्त सदस्य पाखापाखी 400 वोटर रही, आज वोट बर्जन करने धार्य कर। तबे ए संपर्क में अधिक सूचना पाई आम सहित सीधासलख जोड़ी हम बालेश्वर प्रतिनिधि प्रकाश महांती जोड़ी। प्रकाश, ये जो अंचलवासी वर्तमान वोट बर्जन कहते कारण कौन? देखते चिन्मय, ये जो पंचायत आम अच्छे परखी पंचायत 9 नंबर वार्ड रे हूँ जंगलघेरी गाँ, आप जानते तो ये जंगलघेरी गाँव आज पर्यंत कौन सी मौलिक सुविधा ना, ना से गोटे खंडे सरकारी रास्ता अच्छी ना अन्न सुविधा अच्छी, जेटी की बुढ़ा बड़ग शाखा ना ये सबुठ मुख्य बाधक साजि था, जहाँ को नहीं ग्रामवासी मैंने बारंबार से सरकारों ठू आरंभ कर जिला प्रशासन पर्यत हारी गुहारी होती, कि आज पर्यत से समस्या समाधान हो पारे।
ଯେଉଁଥିପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ବହୁତ ପୂର୍ବରୁ ଯେ କି ଏଥର ନିର୍ବାଚନରେ ଆମେମାନେ ମତଦାନ କରିବା ନାହିଁ। ତ ଠିକ୍ ସେଥିପାଇଁ ଆପଣ ଯେଉଁ ପରକି ବିକାଶ ମଞ୍ଚ ଏବଂ ଏଇ ଜଙ୍ଗଲଘେରି ଗାଁର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ସମସ୍ତେ ବର୍ଜନ କରିଛନ୍ତି ଭୋଟକୁ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍ ଆମେ ଦେଖୁଛୁ ଆପଣମାନେ ଯେଉଁଭଳିଆ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ କି ଭୋଟ ଦେବେ ନାହିଁ, ଏଥର ମଧ୍ୟ ଠିକ୍ ଆଜି ମତଦାନ, ତ ଆପଣମାନେ ଭୋଟ ଦେଇନାହାନ୍ତି, କ'ଣ କାରଣ ରହିଛି ପ୍ରକୃତରେ, କାହିଁକି ଆପଣମାନେ ଭୋଟ ବର୍ଜନ କଲେ? ଏଠି ପରିକି ପଞ୍ଚାୟତର ଏଇଟା 9 ନମ୍ବର ୱାର୍ଡ ଜଙ୍ଗଲଘେରି, ଇଏ ଜଙ୍ଗଲଘେରି ଗାଁଟି ସ୍ୱାଧୀନତାର 73 ବର୍ଷ ପରେ ବି ଅବହେଳିତ। ଇଏ ରାସ୍ତା, ଏଠିକି ରାସ୍ତା ନାହିଁ କିମ୍ବା ନାଳ, ଗୋଟେ ପଟ ହେଉଛି ବୁଢ଼ାବଳଙ୍ଗ ଆଉ ଗୋଟେ ପଟ ହେଉଛି ନାଳ, ସେ ନାଳ ଉପରେ ନିଜେ ମାନେ ମାନେ ପୋଲ ତିଆରି କରିକି ଯିବା ଆସିବା କରୁଛନ୍ତି। ତାର ଗୋଟିଏ ଫୁଟ୍ ବି ସରକାର ରାସ୍ତା କରିନାହାନ୍ତି, ଯାହାଦ୍ୱାରା ଲୋକଙ୍କର ଯିବା ଆସିବା, ପିଲା ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି କିମ୍ବା ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଇଏ ସବୁ ମୌଳିକ ସୁବିଧାରୁ ଦୂରେଇ ଥିବା ଯୋଗୁଁ ଆମେ ଭୋଟ ବର୍ଜନ ଡାକରା ୟା ପୂର୍ବରୁ ଦେଇଥିଲେ ଏବଂ ଆଜି ବି କେହି ଭୋଟ ଦେଇତେ ଯାଇନାହାନ୍ତି। ଏଠିକାର ବାସିନ୍ଦା ସହିତ ପରିକି ବିକାଶ ମଞ୍ଚର ମୁଁ ସଭାପତି ଅଛି ଏବଂ ପରିକି ବିକାଶ ମଞ୍ଚର 135 ଜଣ ସଦସ୍ୟ ମଧ୍ୟ ଭୋଟ ବର୍ଜନ କରିଛନ୍ତି। ପାଖାପାଖି ଇଏ ଗାଁର 126ଟି ଭୋଟ ଏବଂ ପରିକି ବିକାଶ ମଞ୍ଚର 135 ସଦସ୍ୟ ମାନେ ସମସ୍ତେ ଭୋଟ ବର୍ଜନ କରିଛନ୍ତି, ପାଖାପାଖି 400 ଭୋଟର୍ସ ଭୋଟ ବର୍ଜନ କରିଛନ୍ତି। ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି ଭୋଟ ବର୍ଜନ କଲେ, ଏ ନେଇକି କୌଣସି ରାଜନୈତିକ ଦଳ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କିଛି ଆପଣଙ୍କୁ କୁହାଯାଏ ନାହିଁ? ଜିଲ୍ଲା ପ୍ରଶାସନ ପାଖରୁ ବହୁବାର ଆମେ ଦାବିପତ୍ର ଦେଇଛୁ କିନ୍ତୁ ତାର କିଛି ସୁଫଳ ମିଳିନାହିଁ। ଏ ବର୍ଷ ବନ୍ୟାରେ ମଧ୍ୟ ବିଡ଼ିଓ ମହୋଦୟ ଆସିଥିଲେ, RI ଆସିଥିଲେ, ସବୁ ଦେଖିଲେ, ଘର ଭାଙ୍ଗି ଯାଇଥିଲା, ଗୋଟିଏ ପଲିଥିନ୍ ପର୍ଯ୍ୟନ୍ତ ଏ ଲୋକମାନେ ପାଇନାହାନ୍ତି। ତେଣୁ ସେଇ ଯେଉଁ କ୍ଷୋଭଟା ଅଛି ତାଦ୍ୱାରା ୟା ତାର ଏକ ପ୍ରତିଫଳନ ମାତ୍ର। ଏଇଟା ଦେଖନ୍ତୁ ଯେଉଁଭଳିଆ କହୁଥିଲେ ଯେ ବାରମ୍ବାର ସେମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ରାଜନେତାମାନଙ୍କୁ ସେମାନେ ଜଣାଇଛନ୍ତି କିନ୍ତୁ ସେମାନେ କେହି କର୍ଣ୍ଣପାତ କରିନାହାନ୍ତି, ଯେଉଁଥିପାଇଁ କ୍ଷୋଭର ସହ ସେମାନେ କହୁଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ପୁରା ଗାଁର ପୁରା ପାଖାପାଖି 126 ଏବଂ ଯେଉଁ ପରୀକ୍ଷା ବିକାଶ ମଞ୍ଚର ସଦସ୍ୟ ମିଶିକି ପାଖାପାଖି 400 ଭୋଟ, ଏଇ ଯେଉଁ ଗଣତନ୍ତ୍ରର ଯେଉଁ ଅଧିକାର ଅଛି ମୋତେ ସାବ୍ୟସ୍ତ କରିବାରେ ଆପଣଙ୍କୁ ପୁରାପୁରି ମନା କରିଛନ୍ତି, କ'ଣ ପ୍ରକୃତରେ କାରଣ କ'ଣ ଯେଉଁଥିପାଇଁ ଆପଣଙ୍କୁ ଏଭଳି ନିଷ୍ପତ୍ତି ନେବା ପାଇଁ? କାହିଁକିନା ଆମର ଏ ଗାଁର ଲୋକମାନେ ବାରମ୍ବାର ପ୍ରଶାସନ ତଥା ରାଜନେତାମାନଙ୍କୁ ଦାବି ଦେବା ସତ୍ତ୍ୱେ ତାଙ୍କର ଅଧିକାର ଏପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ତାଙ୍କର ଅଧିକାର ମାନେ ହେଉଛି ଏଠିକାର ଗୋଟେ ପୋଲ ଆଉ ରାସ୍ତା ଆଉ ଲୁଣାବନ୍ଧ, ସେଇଟାକୁ ନ ଶୁଣିବାରୁ ସେମାନେ ବାଧ୍ୟ ହୋଇକି ଭୋଟ ବର୍ଜନ ନିଷ୍ପତ୍ତି ଗ୍ରହଣ କଲେ। ନା, ମୂଷା ଅଛନ୍ତି, ମୂଷା ଯେଉଁ କଥା କହୁଥିଲେ ଯେମିତି ଯେହେତୁ ଖଣ୍ଡେ ସାମାନ୍ୟ ନାଳ ଉପରେ ଗୋଟେ ପୋଲ ଏବଂ ରାସ୍ତା, ଏଇ ଦୁଇଟା କାରଣ ଯୋଗୁଁ ସରକାର ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ସରକାର ଶାସନରେ ଅଛନ୍ତି। କାରଣ ନୁହେଁ, ଶୁଣନ୍ତୁ, ଆମର ହେଉଛି ଚାରିଟା ଦାବି ଫାର୍ଷ୍ଟ ହେଉଛି ରାସ୍ତା, ପୋଲ, ପାଇଖାନା ଏବଂ ଲୁଣିବନ୍ଧ, ଏଇ 4 ଦାବି ଆମମାନଙ୍କର। ଆମମାନଙ୍କ 4 ଦାବି ପୂରଣ କଲେ ଆମେ କାହିଁକି ନାଗରିକରୁ ଆମେ ବଞ୍ଚିତ ହୋଇଥାନ୍ତେ, କିନ୍ତୁ ଏଇଟା ହେଇପାରିଲାନି। ଦୀର୍ଘ ମୁଁ ଆଜି 50 ବର୍ଷ ଭୋଟ ଦେଉଛି, 50 ବର୍ଷ ଭିତରେ ସବୁବେଳେ କହୁଛନ୍ତି ହଁ କରିଦେବା କରିଦେବା, ହଁ ଇଲେକ୍ସନ୍ ସରିଗଲା ପରେ ବାବୁଙ୍କର ଆଉ ଦେଖାଯିବନି। ବିଶେଷତ୍ୱ ଦେଖନ୍ତୁ, ଆମର ସରପଞ୍ଚ ଯିଏ ଅଛନ୍ତି ବର୍ତ୍ତମାନ, ମାନେ ଜଙ୍ଗଲଘେରି ଲୋକଙ୍କୁ ସେ ଚିହ୍ନେନି, ସେ କହୁଛି ଯେ ମୁଁ ଜଙ୍ଗଲଘେରି ଲୋକଙ୍କୁ ଚିହ୍ନେନି, ଆଉ ସେ କ'ଣ ଆମମାନଙ୍କୁ ଚାହିଁବ, ଆଉ କ'ଣ ବି ଆମର ସୁବିଧା ଅସୁବିଧାରେ ସେ ବୁଝିବ। ସେଥିପାଇଁ ଆମେ ପ୍ରତିଶ୍ରୁତି କରିଛୁ ଯେ ଭୋଟ ଆମେ ଦେବୁ ନାହିଁ। ନିଶ୍ଚିତ ଭାବେ ଯେଉଁଭଳି କ'ଣ କହିବେ, ଯେଉଁଭଳି କ'ଣ କ'ଣ ସବୁ ଅସୁବିଧା ରହୁଛି, ଏଇ ଯେଉଁ ଗାଁର ଯେଉଁ ରହିଛି ଯେଉଁ ଅସୁବିଧା କଥା କହୁଛନ୍ତି, ମୁଖ୍ୟ ସମସ୍ୟା କ'ଣ କ'ଣ ଆପଣଙ୍କର? ମୁଖ୍ୟ ସମସ୍ୟା ହେଉଛି ଆମ ଗାଁରେ ପୋଲ ଗୋଟେ ଠିକ୍ସେ ନାହିଁ, ମାନେ ଠିକ୍ସେ ଆମେ ଯିବା ଆସିବା କରିପାରୁନୁ, ଗୋଟେ ଛୋଟ ପିଲା ପାଠ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ରହୁଛି। ଏକା ଦୁଇରେ ରାସ୍ତା ବି ଠିକ୍ସେ ନାହିଁ, ମାନେ କୌଣସି ଗର୍ଭବତୀ ମହିଳାକୁ ନେଇକି ଯିବୁ କି ଆମ୍ବୁଲାନ୍ସ ଗୋଟେ ଆସିପାରିବନି, ଏଠୁ 2 କିଲୋମିଟର ଆମେ ନେଇକି ଗଲେ ଖଟରେ ବୋଇ ବୋଇ ପୁଣି ଆମର ଆମ୍ବୁଲାନ୍ସ ଆସିଲେ ସେଠୁ ନେଇକି ଯିବୁ, ସେଇସବୁ ସମସ୍ୟା ଚାଲିଛି, କିନ୍ତୁ କିଛି ପ୍ରଶାସନ ଆମର ବୁଝୁନାହିଁ। ନିଶ୍ଚିତ ଭାବେ ଆହୁରି ଗାଁର ମଧ୍ୟ ମହିଳାମାନେ ମାଉସୀମାନେ ଅଛନ୍ତି, ମାଉସୀ କ'ଣ ଅସୁବିଧା ସବୁ ଏ ଗାଁର ଯେଉଁଥିପାଇଁ ଆପଣ ଆଜି ନିଷ୍ପତ୍ତି ନେଲେ ଯେ କି ଏ ଗାଁରୁ ଆଉ ଭୋଟ ଦେବେ ନାହିଁ ବା ଭୋଟ ବର୍ଜନ କଲେ, କ'ଣ ସବୁ ଅସୁବିଧା ହେଉଛି? କ'ଣ ଅସୁବିଧା କହିଲେ ଯେ ଆମର ପୋଲ ବି ନାହିଁ କିମ୍ବା ରାସ୍ତା ବି ଗୋଟେ ନାହିଁ କିମ୍ବା ଲୁଣିବନ୍ଧ ସକାଶେ ଏଇ ଚାଷ ଆପଣମାନେ ଆସୁଛନ୍ତି ଦେଖି ଯାଆନ୍ତି, ଚାଷ ବି କେରକମ ହେଇଛି, ଲୁଣିବନ୍ଧ ଯାଇକି ଯାଇଛି ଆଉ ଛୁଆ ଏଇ ଯେ ବନ ଗଲେ ପୁଲ ଭାସିଗଲା କିନ୍ତୁ କେହି ଆସିଲେନି ବୁଝିଲେନି, ଶେଷରେ ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ବାଉଁଶ ଦେଇକି ପୁଲ କଲେ, ଏଇ ହେଇକି ଆମେ ସବୁ ଅସୁବିଧାର ଆମେ ସେଇ ଯୋଗୁଁରୁ ଏତେ ବର୍ଷ ଭୋଟ ଦେଇ ଆସିଥିଲେ, ଯାହା ବି କହୁନା ଆମେ ଏତେ ବର୍ଷ ଭୋଟ ଦେଇ ଆସିଲେ ଏ ବର୍ଷ ଗଲେନି କେନେ, ଏଇପାଇଁ ଆମେ ଗଲେନି। ସରକାର ଯଦି କିଛି ନ ଯଦି ହବ ନ ହବ ତ ନାହିଁ, ଆମେ ଯେରକମ ରହିଛେ ସେରକମ ରହିବା, ଆଉ ଏର କେଉଁ କ'ଣ କରିବା ଆଉ।
ଦିଅନ୍ତି ଏବଂ ଠିକ୍ ପ୍ରାର୍ଥୀ ଚୟନ କରନ୍ତି, ହୁଏତ ଏମାନଙ୍କର ଅସୁବିଧା ଦୂର ହୋଇପାରିବ, କିନ୍ତୁ ଭୋଟ ବର୍ଜନ ଦ୍ୱାରା କିଛି ସେଭଳି ଫଳ ମିଳିବ ନାହିଁ, ଏ କଥା ମଧ୍ୟ ସେମାନେ ଜାଣିବା ଦରକାର। ବାସ୍ତବିକ ଭାବରେ ଯଦି ଭୋଟ ବର୍ଜନ କରାଯାଏ ତାହେଲେ ଏମାନଙ୍କର ଯେଉଁ ଅସୁବିଧା ରହିଛି ଏ କ'ଣ ଦୂର ହୋଇଯିବ କି? କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଏମାନେ ଭୋଟ ଦେବେ ତାହେଲେ ହୁଏତ ଯଦି ଠିକ୍ ପ୍ରାର୍ଥୀ ଚୟନ କରିବେ ହୁଏତ ଏମାନଙ୍କର ସମସ୍ୟା ମଧ୍ୟ ଦୂର ହୋଇପାରନ୍ତା। ଚିନ୍ମୟ ଦୀର୍ଘ ଦିନ ଯେ ସେ ମଉସା ପ୍ରତୀକ ଦେଇଥିଲେ, 50 ବର୍ଷ ଧରି ସେମାନେ ଭୋଟ ଦେଉଛନ୍ତି, ଏମାନେ ଦୀର୍ଘ ବର୍ଷ ଧରି ବି ମଧ୍ୟ ଯେଉଁ ଗାଁର ଲୋକ ଅଛନ୍ତି ସେମାନେ ଭୋଟ ଦେଉଛନ୍ତି। ଯେଉଁ ସମସ୍ୟା ନେଇକି ସେମାନେ ବାରମ୍ବାର ନେତା ମନ୍ତ୍ରୀମାନଙ୍କରେ ପ୍ରତିଶ୍ରୁତି ଦେଉଛନ୍ତି, ତ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଉଛି, ତ ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁନି। ଶେଷରେ ସେମାନେ କ୍ଷୋଭର ସହ ମଧ୍ୟ କହୁଛନ୍ତି ଯେ ଯେହେତୁ ଆମେ ବାରମ୍ବାର କହୁଛୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଭୁଲି ଯାଉଛନ୍ତି, ପ୍ରତିଶ୍ରୁତି ଆଉ ପାଳନ କରୁନାହାନ୍ତି। ତ ଯଦି ସେମାନେ କରୁନାହାନ୍ତି ତ ନିଷ୍ପତ୍ତି ପରେ ନେଇଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କର ଏ ସମସ୍ୟା କେହି ବି ସମାଧାନ ନ କରିଥିବ ତ ସେତେବେଳେ ପାଇଁ ସେମାନେ ଭୋଟ ଦେବେନି, ଯେଉଁଥିପାଇଁ କି ନିଷ୍ପତ୍ତି। ମହାଶୟ ଆଚ୍ଛା, ଯଦି ଆପଣ ଭୋଟ ନ ଦେବେ ଆପଣ ଭାବୁଛନ୍ତି କି ଏ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ ବୋଲି? ସେମିତି ତ କିଛି ଭାବୁନୁ, ତ ଆମର ଭୋଟ ଦେଇକି ଲାଭ କିଛି ହେଉନାହିଁ, ଏତେ ବାଟ ରାସ୍ତାରେ ଚାଲିକି କାଦ ରାସ୍ତାରେ ଯାଇକି ସେଥିପାଇଁ ଭୋଟ ଦେଇତେ ଯାଇନୁ, ରାସ୍ତା ଆଉ ପୋଲ କରିଦେଲେ ଆମେ ଭୋଟ ଦେବୁ। ନିଶ୍ଚିତ ଭାବେ ଚିନ୍ମୟ ଦେଖୁଥିଲେ ଯେଉଁଭଳି ଭାବେ ଆମେ ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ସେମାନେ ସବୁ କହୁଥିଲେ ଯେ କି ଆମେ ଦୀର୍ଘ ବର୍ଷ ଧରି ଭୋଟ ଦେଉଛୁ। ମୌଳିକ ସୁବିଧା ଯାହା 4ଟି ପ୍ରମୁଖ ସମସ୍ୟା ରହିଛି ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରି ନାହିଁ, ଯେଉଁଥିପାଇଁ କି ଲୋକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି ଏବଂ ସେମାନେ ଭୋଟ ବର୍ଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଭୋଟ ଦିନ ଟଙ୍କା କାରବାର। ମୟୂରଭଞ୍ଜରୁ ମହିଳା ଆସି ବାଲେଶ୍ୱରରେ ନୋଟ୍ ବାଣ୍ଟୁଥିବା ଅଭିଯୋଗ, ଏଭଳି ସଙ୍ଗୀନ କଥା ସାମ୍ନାକୁ ଆସିଛି ବାଲେଶ୍ୱର 1 ନମ୍ବର ୱାର୍ଡରୁ, ଯେଉଁଠି ଜଣେ ମହିଳା ଓ ତାଙ୍କ କିଛି ସମର୍ଥକଙ୍କୁ ଲୋକ ଘେରି ଯାଇଥିଲେ। ଶେଷରେ ସଦର ଥାନା ପୁଲିସ ଅଟକରେ ଅଛନ୍ତି ସେହି ମହିଳା ଜଣକ। ତେବେ ସବୁଠୁ ବଡ଼ କଥା ହେଉଛି ସେହି ମହିଳା ଓ ତାଙ୍କ ସମର୍ଥକ ଶାସକ ବିଜେଡି ଦଳର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱରରେ ଭୋଟ ପାଇଁ ଟଙ୍କା ବଣ୍ଟା, ମୟୂରଭଞ୍ଜର ମହିଳା ବାଲେଶ୍ୱରରେ ବାଣ୍ଟୁଥିଲେ ଟଙ୍କା, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡରୁ। କୁହାଯାଉଛି ଆଦିବାସୀ ସାହିରେ ଚାଲିଥିଲା ଭୋଟ କିଣା, କିଛି ସମର୍ଥକଙ୍କ ସହ ମହିଳା ଜଣଙ୍କ ଟଙ୍କା ବାଣ୍ଟିବାକୁ ଆସିଥିବା କୁହାଯାଉଛି। ଏହାରି ଭିତରେ କିଛି ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ଠିକ ଅଛି, କିନ୍ତୁ ଭଉଣୀ ଘର ଆପଣ କାଲି ଆସିଥିଲେ ଚଳିଥାନ୍ତା, ନାଇଁ ପରଦିନ ଆସିଲେ ଚଳିବ, କିନ୍ତୁ ଆଜ୍ଞା ଆଜି ଯୋଉ ନିର୍ବାଚନ ଟାଇମରେ ବହୁତ ଟାଇମରେ ସାର୍ ଆହୁରି 3-4 ଜଣ ଆସିଥିଲେ, 4 ଜଣ ତ ଗାଡି କାହିଁକି ଛାଡ଼ି ଗଲେ, ଆପଣଙ୍କ ବାଇକ୍ କାହିଁକି ଛାଡ଼ି ଗଲେ, ଆପଣ ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିଛନ୍ତି ଏହା ଅଭିଯୋଗ ହେଇଛି, ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି, ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି। ବାଲେଶ୍ୱରରେ ବିଜୟୀ ପାଇଁ ବିଜେଡିର ଟଙ୍କା ଫର୍ମୁଲା, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ମହିଳାଙ୍କର ସନ୍ଦେହଜନକ ଉତ୍ତର ଏହି କଥାକୁ ଆହୁରି ପ୍ରମାଣିତ କରୁଛି। ଠିକ ଅଛି, କିନ୍ତୁ ଭଉଣୀ ଘର ଆପଣ କାଲି ଆସିଥିଲେ ଚଳିଥାନ୍ତା, ନାଇଁ ପରଦିନ ଆସିଲେ ଚଳିବ, କିନ୍ତୁ ଆଜ୍ଞା ଆଜି ଯୋଉ ନିର୍ବାଚନ ଟାଇମରେ ବହୁତ ଟାଇମରେ ସାର୍ ଆହୁରି 3-4 ଜଣ ଆସିଥିଲେ, 4 ଜଣ ତ ଗାଡି କାହିଁକି ଛାଡ଼ି ଗଲେ, ଆପଣଙ୍କ ବାଇକ୍ କାହିଁକି ଛାଡ଼ି ଗଲେ, ଆପଣ ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିଛନ୍ତି ଏହା ଅଭିଯୋଗ ହେଇଛି, ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି, ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି। ବୁଥ ପାଖରେ ନିର୍ବାଚନ ଦିନ ମହିଳାଙ୍କର କ'ଣ କାମ ଥିଲା? ସେ ସତରେ ତାଙ୍କ ଭଉଣୀ ଘରକୁ ଆସିଥିଲେ ନା ଟଙ୍କା ବାଣ୍ଟିବାକୁ ଆସିଥିଲେ? ଯଦି ଲୋକଙ୍କର ଅଭିଯୋଗ ସତ ତାହେଲେ ଏହା ନିହାତି ସାଂଘାତିକ କଥା, ଯାହାକି ନିରପେକ୍ଷ ନିର୍ବାଚନ ଓ ଶାସକ ଦଳର ସ୍ୱଚ୍ଛ ନିର୍ବାଚନ ଦାବି ଉପରେ ପ୍ରଶ୍ନ ଉଠାଇଛି। 112A ବୁଥ, ଏଠାରେ କିଛି ସକାଳୁ ସକାଳୁ କିଛି ଶାସକ ଦଳର ତୁଙ୍ଗ ନେତା, ଯେଉଁମାନଙ୍କ ଘର ମୟୂରଭଞ୍ଜ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବି ନୁହେଁ, ସେମାନେ ସକାଳୁ ଆସି ଏଠାରେ ଟଙ୍କା ବାଣ୍ଟୁଥିବାର ଆମେ ଦେଖିବାକୁ ପାଇଲୁ। ଯେତେବେଳେ ମୁଁ ଖବର ପାଇଲି ମୁଁ ତୁରନ୍ତ ଆସି ସେମାନଙ୍କୁ ବିରୋଧ କଲି, ବିରୋଧ କରିବା ସହିତ ମୋତେ ଦେଖିକି ସେମାନଙ୍କର 4ରୁ 5 ଜଣ ପିଲା
ବାଇକ୍ ଛାଡ଼ି ଦୌଡ଼ି ପଳାଇଲେ ଆଉ କିଛି ବାଇକ୍ ସହ ବି ପଳାଇଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ଯେଉଁ ମ୍ୟାଡ଼ାମ୍ ଆପଣଙ୍କ ଭିଜୁଆଲରେ ଆସୁଥିବ ଦେଖିବେ, ସେ ମ୍ୟାଡ଼ାମ୍ ଆଉ ସେ ସାର୍ ଯିଏ ଆସିଥିଲେ ସେମାନଙ୍କୁ ଆମେ ଆମ ପିଲା ଅଟକ ରଖିଲେ, ଆମ ଗ୍ରାମବାସୀମାନେ ଅଟକ ରଖିଲେ, ଅଟକ ରଖି ବର୍ତ୍ତମାନ ଟାଉନ୍ ଥାନା IIC ଏବଂ ନୋଡାଲ୍ ଅଫିସରଙ୍କୁ କଲ୍ କରି ତାଙ୍କୁ ଡକାଇ ତାଙ୍କୁ ହ୍ୟାଣ୍ଡଓଭର କରେଇଲୁ। ଆମେ ବାସ୍ ଜାଣିବା ପାଇଁ ଚାହୁଁଛୁ ଶାସକ ଦଳ ଗୋଟେ 28 ବର୍ଷର ପିଲା, 28 ବର୍ଷର ପିଲାକୁ ହରେଇବା ପାଇଁ ନାକେ ଦମ ହେଇଗଲାଣି, ଶାଢ଼ୀ ବାଣ୍ଟିଛି, ଟଙ୍କା ବାଣ୍ଟିଛି, ତଥାପି ମନ ପୁରିଲାଣି, ଗୀତା ଧରି ଶପଥ କରୁଛୁ, ଶପଥ କରେଇ କୁହ ଆପଣମାନେ ଭୋଟ ଦେବେ ଛି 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 ସରକାର। ଏ ଯେଉଁଠି ଜଣାପଡ଼ୁଛି ସେମିତି ସ୍ପେସିଫିକ୍ ବୁଥ୍ ନମ୍ବର ତ ମୋର ମନେ ନାହିଁ, କିନ୍ତୁ ଯେଉଁଠି କମ୍ପ୍ଲେନ୍ ଆସୁଛି ଆମର ସେଠି ପୋଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି, ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି ତ ତା ବିରୋଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାକୁ ନେଇ ଦେଖାଯାଇଥିଲା ଉତ୍ତେଜନା, ପୋଲିସ ବି ପହଞ୍ଚି ମହିଳାଙ୍କୁ ସଦର ଥାନାରେ ଅଟକ ରଖି ପଚରା ଉଚରା କରୁଛି। ବାଲେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜ୍ଞାନ ରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ବି ଆସିଲା ସାଂଘାତିକ ଅଭିଯୋଗ। 204 ନମ୍ବର ବୁଥରେ ଭୋଟ୍ ଗ୍ରହଣରେ ହେରଫେର, ଜଣେ ଭୋଟରଙ୍କ ନାଁରେ ଚଞ୍ଚକତା କରି ଭୋଟ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ମୁଁ ତ ଘରେ ନଥିଲି, ମୋ ଭୋଟ୍ ଦେଲା କିଏ ବୋଲି ପ୍ରଶ୍ନ ଉଠାଇଲେ 80 ବର୍ଷିଆ ବୃଦ୍ଧା ଚଞ୍ଚଳା ପ୍ରଧାନ। ସଲମପୁର ଗାଁର ଏହି ବୃଦ୍ଧା ଭୋଟ୍ ଦେବା ପାଇଁ ଆସିଥିବା ବେଳେ ତାଙ୍କ ଭୋଟ୍ ଦିଆଯାଇଥିବା କହିଥିଲେ ବୁଥ୍ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର। ପୂର୍ବରୁ ତାଙ୍କ ଭୋଟ୍ ପୋଷ୍ଟାଲ ବାଲାଟରେ ଦିଆଯାଇଥିବା ନେଇ କହିଥିଲେ ପ୍ରିଜାଇଡିଂ ଅଫିସର। ଏହାକୁ ନେଇ ପ୍ରଶ୍ନ ଉଠାଇବା ସହ ବୁଥ୍ ଆଗରେ ଅନଶନରେ ବସିଛନ୍ତି 80 ବର୍ଷିଆ ବୃଦ୍ଧା। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଚାଲିଛି ଭୋଟିଂ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଦିନ 12ଟା ସୁଦ୍ଧା ବାଲେଶ୍ୱରରେ 27.60% ଭୋଟିଂ ହୋଇଥିବା ବେଳେ ତିର୍ତ୍ତୋଲରେ 12ଟା ସୁଦ୍ଧା 39.68% ମତଦାନ ହୋଇଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 15 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 4.5 ଲକ୍ଷରୁ ଅଧିକ ମତଦାତା। କରୋନା କଟକଣା ଭିତରେ ଚାଲିଛି ଭୋଟ୍ ଗ୍ରହଣ। ସମସ୍ତ ପୋଲିଂ ଏଜେଣ୍ଟର ସ୍କ୍ରିନିଂ କରାଯାଇ ସୁସ୍ଥ ଅଫିସରଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥ୍ଗୁଡ଼ିକ ସାନିଟାଇଜ୍ କରାଯାଇଛି। 3500 ପୋଲିଂ କର୍ମଚାରୀଙ୍କ ସମେତ 800 ଆଶାକର୍ମୀ, 800 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ସମୁଦାୟ 6 କମ୍ପାନୀ, କେନ୍ଦ୍ରୀୟ ସୁରକ୍ଷା ବଳ, 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ପୋଲିସ ଅଫିସର ନିୟୋଜିତ ଅଛନ୍ତି। ଭୋଟ୍ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ହେବ। ଆସନ୍ତା 10 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ତେବେ ସମ୍ପର୍କରେ ଅଧିକ ତଥ୍ୟ ପାଇଁ କ'ଣ ରହିଛି ତିର୍ତ୍ତୋଲରେ ବର୍ତ୍ତମାନ ଯେଉଁ ପୋଲିଂ ବୁଥ୍ର ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା କେତେ% ମତଦାନ କରାଗଲାଣି ଏବଂ କ'ଣ କିଭଳି ରହିଛି ସେଠିକାର ପରିବେଶ? ନିଶ୍ଚିତ ଭାବେ ଚିନ୍ମୟ, ଆପଣ ଯାହା ମତ ଦେଉଥିଲେ ଯେ ପାଖାପାଖି ଯେଉଁଟା ଆପଣ ସୂଚନା ଦେଉଥିଲେ ଯେ 1.5 ସୁଦ୍ଧା 39.68% ବର୍ତ୍ତମାନ ସୁଦ୍ଧା ମତଦାନ ହୋଇସାରିଛି। ତା ସହିତ ପୂର୍ବରୁ ଆପଣ ଦେଖୁଥିବେ ପୂର୍ବ ବୁଲେଟିନ୍ରେ ଆମେ ସଅଁରା ପଞ୍ଚାୟତର ଗୋଟେ ଅଞ୍ଚଳର ଦେଖାଇଥିଲୁ, ଗୋଟେ ବୁଥ୍ର ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ। ଏବେ ଆମେ ଅଛୁ ରାଡ଼ଙ୍ଗ ପଞ୍ଚାୟତରେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏଠି ଆମ ସହିତ କିଛି ଜଣ ଭୋଟର ଅଛନ୍ତି ଏବଂ ସେମାନେ ଭୋଟ୍ ଦେଇସାରିଲେଣି। ତେବେ ବୁଥ୍କୁ ଯାଇଥିଲେ ସେମାନେ ଭୋଟ୍ ଯେଉଁ ଦେଇ କେମିତି ବ୍ୟବସ୍ଥା ଥିଲା ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ ତ ଭୋଟ୍ ଦେଇସାରିଲେଣି, ଯେତେବେଳେ ଭୋଟ୍ ଦେବା ଯାଇଥିଲେ କ'ଣ କେମିତି ବ୍ୟବସ୍ଥା ହେଇଥିଲା? ଏଠି ଆମେ ଦେଖୁଛୁ ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବ୍ୟବସ୍ଥାଟା ଠିକ୍ ଢଙ୍ଗରେ କରାଯାଇ ତେବେ ଯାନ୍ତ୍ରିକ ସମସ୍ୟା ଉପୁଜିଛି, କିନ୍ତୁ ଯାହା ଆମ ପ୍ରତିନିଧି ସୁଶାନ୍ତ ଆମ ସହିତ ଆଲୋଚନା କରୁଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ବାସ୍ତବିକ ଭାବରେ ତିର୍ତ୍ତୋଲ ଉପନିର୍ବାଚନ ବର୍ତ୍ତମାନ ସମୟରେ ଚାଲିଛି ଏବଂ ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସକାଳ 7ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟାରେ ସରିବାର ଯାହା କାର୍ଯ୍ୟକ୍ରମ ରହିଛି, କିନ୍ତୁ 11ଟା ସୁଦ୍ଧା ଯଦି ଦେଖିବା ତିର୍ତ୍ତୋଲରେ 24.93% ମତଦାନ ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟ ସୁରୁଖୁରୁରେ ମତଦାନ ସାବ୍ୟସ୍ତ ଚାଲିଥିବା ମଧ୍ୟ ଯାହା ସୂଚନା ଦେଉଥିଲେ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। କୋଭିଡ୍ କଟକଣାରେ ସକାଳ 7ଟାରୁ ମତଦାନ ଜାରି ରହିଛି। ଦିନ 12ଟା ସୁଦ୍ଧା 32.44% ମତଦାନ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୋଟ୍ ଦେଇଛନ୍ତି। ତେବେ 17 ଜିଲ୍ଲାର 94 ସିଟ୍ ପାଇଁ ଚାଲିଛି ଭୋଟ୍ ଗ୍ରହଣ। 1463 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବିହାରର ଜନତା। ସୁରକ୍ଷା ଦୃଷ୍ଟିରୁ ଭୋଟିଂ ହେବାକୁ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ 144 ଧାରା ଲାଗୁ ହୋଇଛି। କୌଣସି ସାର୍ବଜନୀନ ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲାଗିଛି। ପାଟନାର ସବୁ ସୀମାକୁ ସିଲ୍ କରାଯାଇଛି। ରାଜରାସ୍ତାରେ ପୋଲିସ କରୁଛି ଫ୍ଲାଗମାର୍କ।
ମାର୍ଚ୍ଚ ଦ୍ୱିତୀୟ ପର୍ଯ୍ୟାୟରେ ସାରଣରେ 10, ପାଟନାର 9, ନାଳନ୍ଦାର 7, ବେଗୁସରାଇର 7 ସିଟ୍ ପାଇଁ ମତଦାନ ଚାଲିଛି। 28 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 71 ସିଟ୍ ପାଇଁ ହୋଇଥିଲା ଭୋଟିଂ। ତେବେ କ'ଣ ରହିଛି ବିହାରର ଚିତ୍ର, ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ ଯୋଡ଼ି ହୋଇଛନ୍ତି। ଇମ୍ରାନ, ବର୍ତ୍ତମାନ ବିହାରରେ ମତଦାନ କିଭଳି ଚାଲିଛି ଏବଂ କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ମତଦାନ ହେଲାଣି? ଚିନ୍ମୟ, ଦେଖନ୍ତୁ, ବର୍ତ୍ତମାନ ବିହାର ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। 7:30ରୁ ହିଁ ମତଦାନ ପ୍ରକ୍ରିୟା ଜାରି ଆରମ୍ଭ ହୋଇଥିବା ବେଳେ ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଆମେ ଅଛୁ ବର୍ତ୍ତମାନ ଦାନାପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଯେଉଁଠି ବର୍ତ୍ତମାନ ଭୋଟରମାନେ ବା ମତଦାତାମାନେ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଏଠି କଟକଣା ଅଧିକ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଭୋଟରମାନଙ୍କ ସଂଖ୍ୟା ମଧ୍ୟ ଏଠି ଅଧିକ ଦେଖାଯାଉଛି, ସେଥିପାଇଁ ଏଠି ଲୋକମାନଙ୍କ ଭିଡ଼ ମଧ୍ୟ ଜମୁଛି। କିନ୍ତୁ ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଇଲେକ୍ସନ କମିଶନ ପକ୍ଷରୁ, ଦିନ ଗୋଟିଏ ସୁଦ୍ଧା 32.82% ଭୋଟ ହୋଇଥିବା ମତ ପ୍ରତିଶତ ମଧ୍ୟ ରହିଛି। ତାହାରି ଭିତରେ ମଧ୍ୟ ଏହି ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଭୋଟରମାନେ ଯେହେତୁ ଆପଣ ଦେଖୁଥିବେ ଏଠି ଭୋଟ ଦେବା ପାଇଁ ସମସ୍ତେ ଲାଇନ୍ ଲାଗିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ କରୋନା ସମୟ ଚାଲିଛି, ସେଥିପାଇଁ କରୋନା କଟକଣାକୁ ଅଧିକ ଏଠି ମଜବୁତ କରାଯାଇଛି। ସମସ୍ତେ ଯେମିତି କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରିକି ଭିତରକୁ ପ୍ରବେଶ କରିବେ ତାକୁ ମଧ୍ୟ ଅଧିକ ଦୃଷ୍ଟି ଦିଆଯାଉଛି। ତାପରେ ଆପଣ ଦେଖୁଥିବେ ଯେଉଁମାନେ ଏଠି, ଯେହେତୁ ଏଠି ଅଧିକ ଭିଡ଼ ରହିଛି, ମତଦାତାଙ୍କ ସଂଖ୍ୟା ଏଠି ଅଧିକ ରହିଛି ଏବଂ ସାମାଜିକ ଦୂରତ୍ୱ ଅଧିକ ମଧ୍ୟ ଦେଖାଯାଉନି, ତଥାପି ଆମେ ଭିତରେ ଯେଉଁମାନେ ଭୋଟ କେନ୍ଦ୍ର ଭିତରେ ଯେଉଁମାନେ ପ୍ରବେଶ କରୁଛନ୍ତି ତାଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା ସେଠି କରାଯାଇଛି। ତା ସହିତ ସେମାନଙ୍କୁ ସ୍ୱତନ୍ତ୍ର ଗ୍ଲୋଭ୍ସ ଦିଆଯାଉଛି ଏବଂ ତାପରେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇକି ଭିତରକୁ ମଧ୍ୟ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଯେହେତୁ ଆପଣ ଦେଖୁଥିବେ ଏଠି ବର୍ତ୍ତମାନ ଆମେ କହିପାରିବା ବିହାରରେ ଯେଉଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, 94 ଆସନ ପାଇଁ ନିର୍ବାଚନ ହେଉଛି 17 ଜିଲ୍ଲାରେ, ସେଥିପାଇଁ  1463 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ଭୋଟରଙ୍କ ସଂଖ୍ୟା ରହିଛି 2,86,00,000ରୁ ଉର୍ଦ୍ଧ୍ୱ, ଯେଉଁମାने 1463 ଜଣ ରହିଛନ୍ତି ମାନେ ଅଛନ୍ତି ପ୍ରାର୍ଥୀମାନେ ତାଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିବେ। ଏବଂ ଅନ୍ୟପଟେ ଦେଖୁଥିବେ ସ୍ଥାନୀୟ ପୋଲିସ ବା ଡିଏସ୍ପି ଏସ୍ପି ଅଛନ୍ତି, ସେମାନେ ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ମଧ୍ୟ ସେମାନେ ଏଠି ଆସୁଛନ୍ତି। ଯେହେତୁ ଯେଉଁ କୁହାଯାଉଥିଲା ଏଠି ପାଖାପାଖି 8 ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠି 4:00 ଯାଏଁ ମତଦାନ ମଧ୍ୟ ଚାଲିବ। କିନ୍ତୁ ତା ପରେ ଯଦି ଦେଖିବେ 86 ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାହା 6:00 ଯାଏଁ ଚାଲିବ। କିନ୍ତୁ ଅନ୍ୟପଟେ ଆମେ ଦେଖୁଥିବା ଏଠି ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଏଠାକାର ଯେଉଁ ରହିଛନ୍ତି ପୋଲିସ କର୍ମୀ ରହିଛନ୍ତି ବା ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି ସେମାନେ ଆସିକି ଏଠି ପହଞ୍ଚୁଛନ୍ତି। ଅନ୍ୟପଟେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଲାଇନ୍ ଲାଗିଛନ୍ତି, ଯେହେତୁ ଭୋଟର ବା ମତଦାତାଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି ଏବଂ ବାହାରେ ଏଠି ରହିଛନ୍ତି ସେ ଯେଉଁମାନେ ଏଠି ମାସ୍କ ମଧ୍ୟ ବଣ୍ଟା ଦେଉଛି, ଯେଉଁମାନେ ମାସ୍କ ମଧ୍ୟ ବାଣ୍ଟୁଛନ୍ତି। ଅନ୍ୟପଟେ ଭୋଟରମାନେ ମଧ୍ୟ ଭିତରେ ପ୍ରବେଶ କରୁଛନ୍ତି, ଯେହେତୁ କରୋନା କଟକଣା ମଧ୍ୟରେ ଏହି ନିର୍ବାଚନ ମଧ୍ୟ ଚାଲିଛି। କିଛି ଭୋଟର ଅଛନ୍ତି, ତାଙ୍କଠୁ ମଧ୍ୟ ସେଠାକୁ ପ୍ରତିକ୍ରିୟା ନେବା ଯଥା ଆପ କରୋନା କେ ବିଚ୍ ମେଁ ଆପ ଆଇତେ ଭୋଟ ଦେନେ କେ ଲିଏ କିସ୍ ତରହ ସେ ଅନୁଭବ ରହା, କ୍ୟୁକି ଆପ ପହଲି ବାର କରୋନା କେ ଯୋ ରହେ ଯେ କୋଭିଡ଼ ଗାଇଡ଼ଲାଇନ୍ ହେ ଉସକେ ନିୟମ କେ ଅନୁସାର ଆପନେ ଭୋଟ ଦିଆ ତ କୈସେ ଦେଖେ ଆପ ଇସ ନିୟମ କୋ? ନିୟମ ଦେଖେ ଦୂରୀ ଜୋ ହେ ସୋ କେ ଷ୍ଟ୍ରେଂଥ ବନା କରକେ ଜୋ ହେ 2 ଫିଟ୍ କେ ଦୂରୀ ୟା 3 ଫିଟ୍ କେ ଦୂରୀ ପର ହମ ଲୋକ ଖାଡ଼ା ଥେ ଔର ଉସକେ ବାଦ ମେ ମାସ୍କ କେ ଜଗହ ପର ଗମଛା ଲଗାଏ ହୁଏ ଥେ। ହଁ, ଇସି କେ ଅନୁସାର ହମ ଲୋକ ଦିଏ, ୱହାଁ ପର ସାନିଟାଇଜର ମିଲା, ଟେଷ୍ଟ ହୁଆ ଫିଭର କି କିତନା ହେ। ହଁ, ଏ ସବ ରହା। ମୁଦ୍ଦେ ତ କ୍ୟା ରହତେ ହୈଁ ଇସ ବାର ଆପ ଆନେ ବାଲି ସରକାର ସେ କ୍ୟା ଉମ୍ମୀଦ ରଖତେ ହୈଁ, ମୁଦ୍ଦେ କ୍ୟା ରହତେ ହୈଁ ଆପ? ହଁ, ବିକାଶ କା, ବିକାଶ କା। ଚିନ୍ମୟ, ଆପଣ ଶୁଣୁଥିବେ ଏଠି ବିକାଶ ମୁଦ୍ଦାକୁ ନେଇକି, ବିକାଶ ପ୍ରସଙ୍ଗକୁ ନେଇକି ଏଠି ମୋଟମାନେ ଭୋଟ ଦେଉଛନ୍ତି ଏବଂ ଯେହେତୁ କରୋନା କଟକଣା ରହିଛି ତାହାକୁ ଅଧିକ ପାଳନ କରାଯାଉଛି। ତା ସହିତ ମଧ୍ୟ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ସନ୍ଧ୍ୟା 6:00 ସୁଦ୍ଧା ଯାହା ମତଦାନ ଚାଲିବ ବୋଲି ଯାହା ସୂଚନା ମଧ୍ୟ ଦିଆଯାଇଥିଲା ଏବଂ ଯାହା ବର୍ତ୍ତମାନ ସ୍ଥିତି ଆପଣ ଦେଖୁଥିଲେ ଭୋଟରମାନେ ଆସୁଛନ୍ତି, ଲାଇନ୍ ଲାଗୁଛନ୍ତି ଏବଂ କରୋନା କଟକଣା ବା କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଭୋଟ ଦେଉଛନ୍ତି। ଚିନ୍ମୟ, ନିଶ୍ଚିତ ଭାବରେ ଇମ୍ରାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଇମ୍ରାନ ଖାନ, ସିଧାସଳଖ ବିହାରରୁ ଆମ ସହିତ ଯୋଡ଼ି ହୋଇଥିଲେ। ବିହାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇକି ଆମକୁ ଅଧିକ ତଥ୍ୟ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ, ଜିଲ୍ଲାରେ କୋଭିଡ୍ କେୟାର ହୋମ୍ ବନ୍ଦ ହେଲା ପରେ ସେଠାରେ କାର୍ଯ୍ୟରତ ସମସ୍ତ ଏନ୍ଏମ୍ କର୍ମୀଙ୍କୁ ଡେପୁଟେସନରେ କୋଭିଡ୍ ହସ୍ପିଟାଲ ସାଙ୍ଗକୁ ବୁର୍ଲା ଡେପୁଟେସନରେ ଅଣାଯାଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରୁ 100 ଜଣଙ୍କୁ ଚାକିରିରୁ ଅନ୍ତର କରାଯିବା ପରେ ଆଜିକୁ 3 ଦିନ ହୋଇଗଲା ସମ୍ବଲପୁର କୋଭିଡ୍ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୁନଃ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏମାନଙ୍କୁ ସମର୍ଥନ ଦେଇଛନ୍ତି ବିଜେପି ନେତା ଗିରିଶ ପଟେଲ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ନନ୍ଦ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବାସ୍ତବିକ ଭାବରେ କ'ଣ ଦାବି ରଖୁଛନ୍ତି ଏନ୍ଏମ୍ କର୍ମୀମାନେ? ଦେଖ,
देखो चिन्मय देखो आप सीधा सुध दृश्य आपको सीधा सल देखो जो एनएम दीदी मैंने जो कोविड निजुक्ति कराइला से तीन मस पर्यटन चाकरी दिखाला कि तीन मस पर्यटन छटे कर दी प्राय शहे जन को छटे कर विभिन्न समस्या मत रही क्यों कारण छटे कराला बर्तमान पर्यटन कौन से भाव में सूचना देना कि हटात छटे करदे कि सीधा सल पचवा ये मसूद अच्छा एन एम दीदी कौन रही समस्या के धारण रही सर ये आम तीन दिन है ये बसीचु शनिवार दिन टू कि आज पर्यंत किसी भी आम फैसला है ना आ खाली जिते बेले कहले कहते तुमको तीन मस दिता आ तीन मस तो कम्प्लीट हो गला आबे कोविड पेसेंट बाहर ना से तुमको बाहर कर दि जा देखो आज तीन दिन होगा कि आप जो धारणा देखते आप हटात छटे कराला शहे जन को कि जो तीन मस पर्यटन जो चाकरी करते जो कोविड केयर सेंटर पर काम करते से नहीं आपको किसी दरमा दे कि बर्तमान सुधा आमको किसी तीन मस है दरमा देना कितु आम कोविड ड्यूटी आमको जो कम कही अथॉरिटी मैंने सब आम से कम कर सब आम कम कोविड रिलेटेड जैसे भी कम अच्छे सब कम कर चिन्मय मुख्यतः विषय यहाँ हूँ जो एन एम दीदी मैं जो निजुक्ति कराला केवल तीन मस में कितनी हटात छटे कराला शहे जन को बर्तमान धारणा बस कि मुख्य विषय यह हूँ कि तीन मस आजा चिन्मय जिते तीन मस पर्यटन दिखाला सहित सिलास पचार कौन रही समस्या आप जिते तीन मस पर्यटन ड्यूटी गले कि आप लिखित किसी जनईदे कि तीन मस पर्यटन कम करेंगे ना आगे किसी कम करेंगे सर सेमती किसी कही ना खाली आम पीडीएफ गोटे बाहरी कि आम 147 जन पोस्टिंग एका बेले पाइले जेन 147 जन कहले तीन मस लगे आमको सी करते ये टेम्पोरारी परमानेंट ना तीन मस ड्यूटी कलापर से आमको बाहर करेंगे ना कौन किसी एमती लिखाई ना खाली लिखाई था तीन मस कंटिन्यू ड्यूटी कर तीन मस आम ड्यूटी कलापर गोटे दिन पूर्व आमको रात एगारटे पीडीएफ आसला जे शहे जन डिसएनगेज होती 147 जन रु सर आमको 100 जन को डिसएनगेज कराई आ 47 जन एवं भी अच्छा से ड्यूटी में कि आम जो 100 जन को बाहर कर दे आमर तीन दिन है ये धारण में बसीचु कोविड हस्पिटा सामने सीडीएमओ गोटे दिन आसते काली आसते सीडीएमओ कहते कि काली सुधा काली 10 सुधा आम आपको जनइबू कि सबकि आज जिते बे सीडीएम ऑफिस को आसी किंतु आम पाखु देखा करिया को आसना अलग ऑफिसर माने आसिकी भाषण दौंती खाली किसी स्टेप निया जाऊनी उल्टा कहते कि आमर स्टाफ दरकार नहीं आम जब दरकार हम से आप डाकबू बोली एवं जो एन एम मैंने रही एत दिन तीन मस है न खाई न पीकी तीन दिन है धारण में बस तीन मस है टोटाल किसी सालरी भी मिलूनी से कौन जी कौन करें तीन मस है जदि सालरी टोटाल पाइनी से कौटू खाऊंट आई कौन कर फैमिली को कमी बस से कथा के अफिसर मैंने धारणा तीन दिन धारण में एत कष्ट सरले भी अफिसर मान को देखा जाऊनि उल्टा मैंने जुक्ति कर समस्त सांगे जुक्ति करार चलते निष्पत्ति नौना कौन आपको करेंगे खाली कहते आम स्टाफ दरकार नहीं आम फोन में पैसा ना से आपको बाहर कर ज्योति बहुत बहुत धन्यवाद आपंकर समस्त तथ्य और आलोचना शुणुते ज्योति नंद आम सहित जोड़ी थे आम प्रतिनिधि और संबलपुर जिले में जो भाव में एएनएम कर्मी को छटे कर सी बर्तमान तीन दिन है गणधारण से बस संपर्क में अधिक तथ्य रखुते समय सर बुलेटिन को रखु नमस्कार।